ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ, ଶୀତକାଳୀନ ଅଧିବେଶନରେ ବିଧାୟକମାନେ ନିଜ ଦରମା ନିଜେ ବଢ଼େଇ ଦେଲେ। ଠିକ୍ ଅଛି, ଆଜିକାଲି ଯେଉଁ ଦରଦାମ ବଢ଼ୁଛି, ଦରଦାମ ବୃଦ୍ଧି ହେଉଛି, ଖର୍ଚ୍ଚ ବ୍ୟୟ ମଧ୍ୟ ଅଧିକ ହେଉଛି, ଦର ମାନେ ଦରମା ବଢ଼ିବାଟା ଠିକ୍। କିନ୍ତୁ ବିଧାୟକମାନେ ନିଜ ଦରମା ନିଜେ ବଢ଼େଇ ଦେଲେ, କିନ୍ତୁ ଯେଉଁମାନେ ବିକଳାଙ୍ଗ ବା ବାର୍ଦ୍ଧକ୍ୟ, ସେମାନେ ତ ନିଜ ଭତ୍ତା ନିଜେ ବଢ଼େଇ ପାରିବେ ନାହିଁ। ଏଇଟା ସରକାର ବଢ଼େଇବେ, କିନ୍ତୁ ସରକାର ବଢ଼େଇଲେ ନାହିଁ ଆଉ ନିଜ ଦରମାକୁ ନିଜେ ବଢ଼େଇ ଦେଲେ କିଏ? ବିଧାୟକମାନେ। ତାହେଲେ ଆପଣମାନେ ଚିନ୍ତା କରନ୍ତୁ, ବାର୍ଦ୍ଧକ୍ୟ ବିକଳାଙ୍ଗମାନେ ନିଜ ନିଜ ଭତ୍ତା ନିଜେ ବଢ଼େଇ ପାରିବେନି, ସେମାନଙ୍କ ହାତରେ କ୍ଷମତା ନାହିଁ। କିନ୍ତୁ ବିଧାୟକମାନେ, ତାଙ୍କ ହାତରେ କ୍ଷମତା ଅଛି, ସେମାନେ ନିଜ ଦରମା ନିଜେ ବଢ଼େଇ ଦେଲେ, ନିଜ ଦରମା ନିଜେ ବଢ଼େଇ ଦେଲେ। କିନ୍ତୁ ନିଜ ଦରମା ନିଜେ ବଢ଼ାଉଛୁ, ଠିକ୍ ଅଛି, ବଢ଼ାଅ, ଧନ୍ୟବାଦ। କିନ୍ତୁ ଯେଉଁମାନେ ବାର୍ଦ୍ଧକ୍ୟ ବିକଳାଙ୍ଗ, ସେମାନଙ୍କର ତ ନିହାତି ଭତ୍ତା ବଢ଼େଇବା କଥା ନା, ସେମାନଙ୍କର ଭତ୍ତା ବଢ଼େଇଲେନି। ଯେଉଁମାନେ ଲେବର ରହିଲେ, ଲେବର ବା ମୂଲିଆ ଶ୍ରମିକମାନେ ରହିଲେ, ସେମାନଙ୍କର ସର୍ବନିମ୍ନ ମଜୁରୀ ତ ବଢ଼େଇବା କଥା, ସେମାନଙ୍କର ମଜୁରୀ ବଢ଼ିଲା ନାହିଁ। ତାହେଲେ ଚିନ୍ତା କରନ୍ତୁ, ତାହେଲେ ସେମାନଙ୍କ ହାତରେ, ବିଧାୟକମାନଙ୍କ ହାତରେ ପାୱାର ଅଛି, କ୍ଷମତା ଅଛି, ନିଜ ଦରମା ନିଜେ ବଢ଼େଇ ଦେଲେ। ତାହେଲେ ଏମାନେ କରିବେ କ'ଣ? ଏମାନେ ଚଳିବେ କେମିତି? କ'ଣ ଯେଉଁ ଗରିବକୁ ସେଇ ଗରିବ ହେଇକି ରହିବେ? ହେଁ, ଚିନ୍ତା କରନ୍ତୁ, ଯେଉଁ ଗରିବକୁ ସେଇ ଗରିବ ହେଇକି ରହିବେ, କିନ୍ତୁ ସେମାନେ ଆଉ କିଛି କରିପାରିବେ ନାହିଁ। କେମିତି କରିବେ? ସେମାନଙ୍କ ହାତରେ କିଛି ପାୱାର ନାହିଁ। ହେଁ, ଯେଉଁ ଛୋଟିଆ କଥା ଦେଖନ୍ତୁ, ଏଇ ଯେଉଁ ବିଦ୍ୟାଳୟ, ଓଡ଼ିଶାର ବିଦ୍ୟାଳୟମାନଙ୍କର ଥିବା ପାଚିକାମାନେ, ସେମାନେ ତ ନିଜ ଦରମା ନିଜେ ବଢ଼େଇ ପାରିବେନି। କିଏ ବଢ଼େଇବ ନା ସରକାର ବଢ଼େଇବ। ଆଉ ସରକାର, ଯେଉଁମାନେ ବିଧାୟକ ଅଛନ୍ତି, ବିଧାୟକ କ'ଣ କଲେ ନା ନିଜ ଦରମା ନିଜେ ବଢ଼େଇ ଦେଲେ, ଏମାନଙ୍କ ଦରମା ଆଉ ବଢ଼େଇଲେ ନାହିଁ। ଦେଖନ୍ତୁ, ଯେଉଁମାନେ ଅଛନ୍ତି ଓଡ଼ିଶାର ଯେଉଁ